ଫାଟୁଛି ଶଙ୍ଖ, ଫୁଟିବ କି ପଦ୍ମ। ବଙ୍ଗୋପସାଗରୀୟ ତଟୀୟ ରାଜ୍ୟର ରାଜନୈତିକ ପାଣିପାଗ ବଦଳିଯିବାର ସମ୍ଭାବନା ରହିଛି। ବଢ଼ୁଥିବା ଗୋଷ୍ଠୀକନ୍ଦଳ, ଥାର୍ଡ ଫ୍ଲୋରର ବହୁଳ ମାତ୍ରାରେ ହସ୍ତକ୍ଷେପ, ଜନ ଅସନ୍ତୋଷ, ବିଜେପିର ସକ୍ରିୟତା, ବଙ୍ଗୋପସାଗର କୂଳରେ ଦୀର୍ଘଦିନ ହେବ ଆଧିପତ୍ୟ ଜାହିର କରୁଥିବା ବିଜେଡି ସାମ୍ରାଜ୍ୟକୁ ହୁଏତ 2024 ନିର୍ବାଚନ ଲଢ଼େଇରେ ଶେଷ କରିଦେଇପାରେ। ଗତ କିଛିଦିନ ହେବ ବିଜେଡି ଭିତରେ ଗୋଷ୍ଠୀକନ୍ଦଳ ଥିବା ଚର୍ଚ୍ଚା ହେଉଥିଲା, କିନ୍ତୁ ଅକ୍ଟୋବରରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ତାହା ସ୍ପଷ୍ଟ କରିଦେଲା, ବିଜେଡି ଭିତରର ପାଣିପାଗ ଠିକ୍ ନାହିଁ। ଆରମ୍ଭ ଦିନରୁ ହିଁ ବିଜେଡି ନେତା ମୁହାଁମୁହିଁ ହୋଇଥିଲେ। ଦିନ ଗଡ଼ି ଚାଲିଲା, ପଦଯାତ୍ରାରେ ବିଜେଡିର ନେତା ବି ଟିକେଟ୍ ବାଣ୍ଟିବାରେ ଲାଗିଲେ। ପରିସ୍ଥିତି ଏମିତି ହେଲା, ସାଂଗଠନିକ ସମ୍ପାଦକ ପ୍ରଣବପ୍ରକାଶ ଦାସଙ୍କୁ କହିବାକୁ ପଡ଼ିଲା ନବୀନ ପଟ୍ଟନାୟକଙ୍କ ଛଡ଼ା ଆଉ କାହା ଟିକେଟ୍ ଫାଇନାଲ୍ ହୋଇନି। ତେବେ ସ୍ପଷ୍ଟ, ବିଜେଡି ନେତା ନା ମୁଖିଆ ନା ସାଂଗଠନିକ ସମ୍ପାଦକ କାହାକୁ ଖାତିର କରୁଛନ୍ତି, ନିଜ ଇଚ୍ଛାରେ ନିଜେ କାମ କରିବାରେ ବ୍ୟସ୍ତ। ଏପଟେ ବିଜେଡିର ନେତା ଓ ସମର୍ଥକ ନିଜ ବିଜେଡିର ବିଧାୟକଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ତାହା ପୁଣି ମିଡିଆ ଆଗରେ। ତେବେ ଦଳରେ ଗୋଟେ ପଟେ ଖରା ହେଲେ ଆଉ ଗୋଟେ ପଟେ ବର୍ଷା, ଆଉ ଯାହାକୁ ମ୍ୟାନେଜ୍ କରିବାକୁ ଆଉ ସମୟ ନାହିଁ। ବିଧାନସଭା ସମୟରେ ଅନେକ ସଂଗଠନ ନିଜ ଦାବି ରଖି ଧାରଣାରେ ବସିଲେ, କିନ୍ତୁ ରାଜ୍ୟର ବିଜେଡି ସରକାରକୁ ଢେକିଏ ପାଣି ପିଆଇ ଦେଲେ ଭାରତୀ ସିଂ। ବିଜେଡି ସରକାରକୁ ଭାରତୀ ସିଂଙ୍କ ଆଗରେ ହାରିବାକୁ ପଡ଼ିଲା, ଚାକିରି ଫେରେଇବାକୁ ପଡ଼ିଲା, ଯାହା ସାଧାରଣ ଜନତାଙ୍କ ମନରେ ବିଜେଡି ସରକାର ପାଇଁ ଏକ ନେଗେଟିଭ ଇମେଜ୍ କ୍ରିଏଟ୍ କଲା। ବିଜେପିର ଶାଣିତ ସ୍ୱର ଏବେ ଓଡ଼ିଶାର ଜନତାଙ୍କୁ ପସନ୍ଦ ଆସିବାରେ ଲାଗିଛି, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା କମିଥିବା ଇଣ୍ଡିଆ ଟୁଡେ ପ୍ରକାଶ କରିଛି। ସାମ୍ପ୍ରତିକ ପରିସ୍ଥିତିରେ ବିଜେପିର ଏକ ଦୃଢ଼ ଛବି ସମଗ୍ର ବିଶ୍ୱରେ ପ୍ରକାଶ ପାଉଛି। ଓଡ଼ିଶାର ପ୍ରତ୍ୟେକ ଜାଗାରେ ବିଜେପି ନେତା ବହୁତ ଆକ୍ଟିଭ୍ ଥିବା ଦେଖାଯାଉଛି। ତେବେ ଓଡ଼ିଶାରେ ପଦ୍ମ ଫୁଟିପାରେ ଓ ତ୍ରିପୁରାର ମାଣିକ ସରକାରଙ୍କ ପରି ସମଦଶା ଭୋଗିପାରନ୍ତି ନବୀନ ସରକାର। ଧର୍ମେନ୍ଦ୍ରଙ୍କର ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ୍ ହେଉ କି ଜୟନାରାୟଣଙ୍କର ବିଜେଡି ସରକାରର ପୋଲ୍ ଫିଟା କଥା, ଅବା ଅପରାଜିତାଙ୍କର ନବୀନ ପଟ୍ଟନାୟକ ଓ ତାଙ୍କ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ, ଓ ସମ୍ବିତ ପାତ୍ରଙ୍କର ଓଡ଼ିଶାରେ ସକ୍ରିୟ ଭାବେ ଉପସ୍ଥିତ ରହି କାମ କରିବା, ସିଧାସଳଖ ଦର୍ଶାଉଛି ରାଜ୍ୟ ବିଜେପି କଡ଼ା ଆଭିମୁଖ୍ୟ ନେଇ ବିଜେଡି ସରକାରକୁ ଟକ୍କର ଦେବା ପାଇଁ ପୂରା ପ୍ରସ୍ତୁତ। ତେବେ ଆଗାମୀ ନିର୍ବାଚନରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଜେଡି ଯେଉଁସବୁ ଯୋଜନା ବା ଷ୍ଟ୍ରାଟେଜି ନେଉଛି, ତା ପଛରେ ଥିବା ଦୋଷ ତ୍ରୁଟିକୁ ବିଜେପି ଜନତାଙ୍କ ସାମ୍ନାରେ ରଖୁଛି। ଉଦାହରଣ, ଦଳୀୟ ଚିହ୍ନକୁ ଆମ ଓଡ଼ିଶା ନବୀନ ଓଡ଼ିଶା ଓ ଲକ୍ଷ୍ମୀ ଯୋଜନାର ବିଜ୍ଞାପନର ଲୋଗୋରେ ସ୍ଥାନ ଦେବା ପ୍ରସଙ୍ଗ ହେଉ କି ସଚିବଙ୍କ ହେଲିକପ୍ଟର ବୁଲା, ବିଜେପି ନେତାଙ୍କ ପ୍ରଶ୍ନବାଣରେ ଘାଇଲା ହେଲାଣି ଶଙ୍ଖ ଶିବିର। ପରିସ୍ଥିତି ଏମିତି କି ନିଜେ ମୁଖିଆ ନିଜ ପୁରୁଣା ଜାଗାରୁ ଲଢ଼ିବେ କି ନାହିଁ, ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ନେତା ଦୁଇ ଭାଗ, ଜନତା ବି ଖପା। ବିଜେପି ନେତାଙ୍କର ଘନ ଘନ ଦିଲ୍ଲୀ ଗସ୍ତ, ହୁଏତ ଓଡ଼ିଶାରେ ଦୀର୍ଘ ଦିନର ରାଜନୈତିକ ପାଣିପାଗକୁ ଠିକ୍ ତ୍ରିପୁରା ଭଳି ପରିବର୍ତ୍ତନ କରିଦେଇପାରେ। ବ୍ୟୁରୋ ରିପୋର୍ଟ, ଅର୍ଗସ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।